ଏମିତି ପ୍ରତ୍ୟେକ ଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଗ୍ରହ ନକ୍ଷତ୍ରର ଚଳନ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ପବିତ୍ର ଦୀପାବଳିରେ ଏବଂ ଆପଣଙ୍କର ଅକ୍ଟୋବର ମାସରେ କିପରି ଜୀବନଟା ବିତିବାକୁ ଯାଉଅଛି ଏବଂ ଆପଣଙ୍କର କ'ଣ ସେଇ ଭୁଲ ଯାହା ଆପଣଙ୍କୁ ନିଚ ସ୍ତର କରିଦେଉଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମତଃ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସରଳ ଏବଂ ସାହସୀ ହୋଇଥାନ୍ତି, ଯାହା ତାଙ୍କ ପାଇଁ ଏକ ବିପଦପୂର୍ଣ୍ଣ ହୋଇଥାଏ। କାରଣ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସରଳ ହୋଇଥାନ୍ତି। ଯିଏ ଯାହା କହିଲେ ମଧ୍ୟ ଆପଣ ସେଥିରେ ମନୋହିତ ହୋଇଯାଆନ୍ତି। ଫଳରେ ଆପଣଙ୍କୁ ସେହି ଲୋକମାନେ ଧୋକା ଦେଇ ଆପଣଙ୍କ ଠାରୁ ଅର୍ଥ ସଂଗ୍ରହ କରିନିଅନ୍ତି। ତେଣୁ ଆପଣ ଯେତେ ସରଳ ହୁଅନ୍ତୁ ମଧ୍ୟ ସେତେ ସୁଦୃଢ଼ ହେବାକୁ ମଧ୍ୟ ପଡ଼ିବ ଏବଂ କିଛି ତ କଠୋର ହେବାକୁ ମଧ୍ୟ ପଡ଼ିବ। ପୁଣି ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହୋଇଥିଲା। ଗୋଚର ଫଳରେ ଆପଣଙ୍କୁ ଧନର ପ୍ରାପ୍ତ ମଧ୍ୟ ହୋଇଥିଲା। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତି ସେମାନେ ଅତ୍ୟନ୍ତ ଲାଭ ପ୍ରାପ୍ତି ଏବଂ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ତେଣୁ ଆପଣଙ୍କର ଆରାଧ୍ୟ ସୂର୍ଯ୍ୟ, ଆପଣଙ୍କର ଇଷ୍ଟଦେବ ସୂର୍ଯ୍ୟ ହୋଇଥାନ୍ତି ଏବଂ ଇଷ୍ଟଦେବ ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ପଲିଟିସିଆନରେ ରହିଥାନ୍ତି। ଆପଣ କାହା ସାମ୍ନାରେ ହାର ମାନିବାକୁ ମଧ୍ୟ ଚାହାନ୍ତି ନାହିଁ ଏବଂ ଆପଣଙ୍କୁ କୌଣସି କଥା ମଧ୍ୟ ଫରକ ପଡ଼େ ନାହିଁ, କିଏ କ'ଣ କହିଲା କି କିଏ କ'ଣ କଲା। ତେଣୁ ଆପଣଙ୍କ ପରି ସରଳ ଏବଂ ନମ୍ରତା ଆପଣଙ୍କ ପରି ଏହି କୁମ୍ଭ ରାଶିରେ ଅନ୍ୟ ରାଶିରେ ମିଳିବେ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଦୁଇଟି କାମ କରନ୍ତୁ। ଆପଣଙ୍କର ଯେଉଁ ସରଳ ଏବଂ ନମ୍ରତା ଭାବ ଅଛି ତାହାକୁ କିଛି ତ ମାତ୍ରାରେ କଠୋର କରନ୍ତୁ ଏବଂ ଆପଣଙ୍କର ଆରାଧ୍ୟ ସୂର୍ଯ୍ୟଙ୍କୁ ସବୁବେଳେ ସ୍ନାନ କରିସାରିବା ପରେ ଆପଣ ନମସ୍କାର ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଦେଖିବେ ମଙ୍ଗଳ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ଥିଲେ, ଯାହା ଅକ୍ଟୋବର 15 ତାରିଖକୁ ଯାଇ ଆପଣଙ୍କର ସପ୍ତମ ଭାଗକୁ ଗୋଚର କରିବେ। ଫଳରେ କି ଆପଣଙ୍କର ଜୀବନରେ ଅନେକ ମାତ୍ରାରେ ଉନ୍ନତି ଘଟିବ। ଯେମିତିକି ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ, କୌଣସି ବୈବାହିକ ସମ୍ପର୍କରେ ଆପଣ ଯୋଡ଼ି ହୋଇପାରନ୍ତି। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯେଉଁ ସଂଘର୍ଷ ଦିଶୁଥିଲା, ଯେଉଁ କଳିକଜିଆ ଦିଶୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇପାରେ। ତେଣୁ ଆପଣଙ୍କର ଏହି ଦୀପାବଳି ଠାରୁ ଜୀବନଟି ଉଜ୍ଜଳ ହେବାକୁ ଯାଉଅଛି। ଯେତେ ମାତ୍ରାରେ ଆପଣ ସୂର୍ଯ୍ୟଙ୍କୁ, ଆପଣଙ୍କର ଇଷ୍ଟ ଦେବଙ୍କୁ ପୂଜା କରିବେ, ଆପଣଙ୍କର ମଙ୍ଗଳ ହେବ। ଏବଂ ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଯାହା ଆପଣଙ୍କ ପାଇଁ କିଛି ଫରକ ପକାଇବେ ନାହିଁ। କାରଣ ଶନି ଆପଣଙ୍କର ଦ୍ୱାଦଶ ଘରେ ଥାଇ ଏବେ କୁମ୍ଭ ରାଶିରେ ଛାଡ଼ି ମୀନ ରାଶିକୁ ଚଳନ କରିଛନ୍ତି। ଶନି ଏବେ ମୀନ ରାଶିର ଘରେ ବିରାଜମାନ କରିଛନ୍ତି। ଫଳରେ ଆପଣଙ୍କ ଉପରେ ଏତେ ମାତ୍ରାରେ ପକାଇବେ ନାହିଁ। କିନ୍ତୁ ଆପଣ ଅତ୍ୟନ୍ତ ସରଳ ହୋଇଥାନ୍ତି ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ନଚେତ୍ ଭଲ କର୍ମ କରନ୍ତୁ, ଫଳରେ କି ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଦିଶୁଥିଲା, ଯେମିତିକି ଆପଣ ଭଲ କର୍ମ କରିବେ, ବସ୍ତ୍ର ଦାନ କରିବେ, ଆପଣ କୌଣସି ଗରିବକୁ ମଧ୍ୟ ଖାଦ୍ୟ ଦାନ କରିବେ, ଫଳରେ ଆପଣଙ୍କ ଜୀବନରେ ଯେଉଁ ବାଦ ବିବାଦ ପାରିବାରିକ କ୍ଷେତ୍ରରେ ସମସ୍ୟା ଦିଶୁଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏବଂ ସୂର୍ଯ୍ୟ ଆପଣଙ୍କର ଇଷ୍ଟ ଦେବ ଥିବାରୁ ଏହି ଦୀପାବଳି ଠାରୁ ସୂର୍ଯ୍ୟ ଆପଣଙ୍କର ଇଷ୍ଟ ଦେବତା ରହିବେ ଏବଂ ଇଷ୍ଟ ଦେବତା ହେବାରୁ ଆପଣଙ୍କର ଯେକୌଣସି ଚର୍ମ ରୋଗ କିମ୍ବା ସ୍ୱାସ୍ଥ୍ୟଜନିତ ଆଣ୍ଠୁଗଣ୍ଠି ବାତ ରହୁଥିଲା ଏବଂ ପେଟ ଗ୍ୟାସ୍ ଜନିତ ରୋଗ ରହୁଥିଲା ତାହା ମଧ୍ୟ ଦୂର ହୋଇଯିବ। ତେଣୁ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସ 2025 ଦୀପାବଳିଟି ଆପଣଙ୍କ ପାଇଁ ସୁଖରେ ଯିବ। ତେଣୁ ଏହି ଅକ୍ଟୋବର ମାସରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶୁଭ ସମୟ 6:30ରୁ 8:30 ପର୍ଯ୍ୟନ୍ତ। ଶୁଭ ଦିନ ହେଉଛି ଗୁରୁବାର। ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।